62 ବର୍ଷୀୟ ମହିଳାଙ୍କ ପେଟରେ 42 କିଲୋର ଟ୍ୟୁମର। କଥାଟା କେମିତି କେମିତି ଲାଗିପାରେ, ହେଲେ ସଫଳ ଅସ୍ତ୍ରୋପଚାର କରାଯାଇ ମହିଳାଙ୍କ ପେଟରୁ ବାହାର କରାଯାଇଛି ଏହି ଟ୍ୟୁମର। କନ୍ଧମାଳ ଜିଲ୍ଲା ଚକବଦା ବ୍ଲକ ପସରା ପଞ୍ଚାୟତ ଅଧୀନସ୍ଥ ନନ୍ଦିନୀ ଗ୍ରାମର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କର 62 ବର୍ଷୀୟ ପତ୍ନୀ କଇଁତରା ମଲ୍ଲିକ। କଇଁତରା ମଲ୍ଲିକଙ୍କର ପେଟରେ ହୋଇଥିଲା ଟ୍ୟୁମର। ମାଂସ ପେଣ୍ଡୁଳା ଦିନକୁ ଦିନ ବୃଦ୍ଧି ପାଉଛି ବୋଲି ଜଣାପଡ଼ିବା ପରେ ଜରୁରୀ ଚିକିତ୍ସା ଆବଶ୍ୟକତା ଥିଲା, ହେଲେ ବୟସ ଅଧିକ ଯୋଗୁଁ ବିଭିନ୍ନ ମେଡିକାଲ ଡାକ୍ତର ଅପରେସନ୍ କରିବାକୁ ମନା କରିଦେଇଥିଲେ, ଯାହାଦ୍ୱାରା ବୃଦ୍ଧା କଇଁତରା ମଲ୍ଲିକଙ୍କୁ ବହୁତ କଷ୍ଟ ହେଉଥିଲା। ଶେଷରେ ଖୋର୍ଦ୍ଧାର ସାଇ ସେବା ସଦନ ନର୍ସିଂ ହୋମ୍ ଆସି ଅପରେସନ୍ ହେବା ପରେ ସୁସ୍ଥ ଅଛନ୍ତି ବୋଲି କଇଁତରା ଓ ତାଙ୍କ ସ୍ୱାମୀ କହିଛନ୍ତି। ସିଏ ଫୋନ୍ ନମ୍ବର ଦେଲା ଆମେ ଟିକେ, ତାପରେ ବାପା ସେ କଣ୍ଟାକ୍ଟର କଲୁ, ହେଲୁ ଟିକେ ଡର ଲାଗୁଛି ସାର, ଖାଇନି ଯେ ଯାଇ ଯାଇ ଲାଗୁଛି ଆଉ। ଏବେ ଭଲ ଲାଗୁଛି ତ? ହଁ ଭଲ ଲାଗୁଛି। ଆଉ କିଛି ଅସୁବିଧା ହେଉଛି କି? ତୁମର କି ଆମେ ପ୍ରାଣବାଜୀ ମେଡ଼ିକାଲ ଗଲୁ, ପ୍ରାଣବାଜୀ ମେଡ଼ିକାଲରେ ତୁମର ତ ସିଆଡ଼େ କହିଲା ଫୁଲବାଣୀ ପଠାଇଦେଲା, ଫୁଲବାଣୀ ରଖିଦେଲା ରଖିଦେଲା, ଆମେ ଖେନୁ ପଳେଇ ଆସିଲୁ ଆଉ ସେମିତି 15 ଦିନ ରହିଲୁ, 15 ଦିନ ରହିକିରି ନାଇଁ କିଛି ନେଇନାହାନ୍ତି। କାହିଁକି ନେଇନାହାନ୍ତି? କ'ଣ କଲେ? ସମ୍ପୂର୍ଣ୍ଣ ମାଗଣା କଲେ? ହଁ ସମ୍ପୂର୍ଣ୍ଣ ମାଗଣା କରିକି କଲି। ନର୍ସିଂହୋମର ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ଦୀର୍ଘ 4 ଘଣ୍ଟା ଅପରେସନ୍ କରି 62 ବର୍ଷ ବୃଦ୍ଧାଙ୍କ ଷ୍ଟୋମାକୁ ମଧ୍ୟରୁ ବାହାରି କରିଥିଲେ 42 କେଜିର ଟ୍ୟୁମର। ଅପରେସନ୍ ସଫଳ ହେବାରେ ଡାକ୍ତର ଖୁସି ବ୍ୟକ୍ତ କରିଛନ୍ତି। 62 ବର୍ଷର ମହିଳା ଜଣେ ପ୍ରଥମେ ସାଇ ସେବା ସଦନକୁ ଆସିଥିଲେ ନିଜର ବହୁତ ବଡ଼ ପେଟ ଧରିକି, ଯେଉଁଟାକି ତାଙ୍କୁ ବହୁତ କଷ୍ଟ ହେଉଥିଲା, ପେନ୍ ହେଉଥିଲା ସେଇଟା। ତ ଏଠି ଯେବେ କାଲି ଆସି 2 ଦିନ ଆଗରୁ ଆସିଥିଲେ, ପ୍ରଥମେ ଆମେ ଅଲ୍ଟ୍ରାସାଉଣ୍ଡ କରି ଦେଖିବାକୁ ପାଇଲୁ କି ତାଙ୍କ ପେଟରେ ଗୋଟେ ବହୁତ ବଡ଼ ଟ୍ୟୁମରଟେ ଅଛି। ତ କାଲି 4 ଘଣ୍ଟା ଲାଗି ସେ ଟ୍ୟୁମରଟିକୁ ଆମର 4 ଜଣ ଡାକ୍ତର ଟିମ୍ ମିଶିକି ଅପରେସନ୍ କଲେ, ଯାହାଫଳରେ କି ସେ ଏବେ ସେ ଟ୍ୟୁମରରୁ ମୁକ୍ତ ହୋଇକି ଏବେ ସୁସ୍ଥ ଅଛନ୍ତି। ସେ ଟ୍ୟୁମରଟିକୁ ଆରାଉଣ୍ଡ 42 କିଲୋ ଓଜନର ବାହାରିଲା, ଯେଉଁଟାକି ସାଇଜ୍ ଥିଲା ପାଖାପାଖି 30 ସେଣ୍ଟିମିଟର 20 ଆଣ୍ଡ 15 ସେଣ୍ଟିମିଟର ସାଇଜ୍ର ବାହାରିଲା ପରେ ସେ ଏବେ ସୁସ୍ଥ ହୋଇକି ଅଛନ୍ତି। ଆଉ ସେଇଟାକୁ ଏବେ ପଠାହେଇଛି ହିଷ୍ଟୋପାଥୋ ରିପୋର୍ଟ ପାଇଁ ପଠାହେଇଛି। ଯଦିଓ ଏହି ଅପରେସନ୍ ଆମ ପାଇଁ ଏକ ଚ୍ୟାଲେଞ୍ଜ ଥିଲା, ତଥାପି ଅଭିଜ୍ଞ ଡାକ୍ତରମାନଙ୍କ ଯୋଗୁଁ ଆମେ ସଫଳ ହୋଇଛୁ ବୋଲି କହିଛନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ। ଚିଲିକାରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।